ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ସାଧନା ଚାରିଟିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ଦହି ରାଇତା ସବୁବେଳେ ବନେଇକି ଖାଇଥିବେ, କିନ୍ତୁ ଆଜି ଆମେ ଟିକେ ନୂଆ ଷ୍ଟାଇଲରେ ଦହି ରାଇତା ବନେଇବା। ମୁଁ ଏଠି ଗୋଟେ ଚା ପିଆ କପ୍ରେ ମେଜରମେଣ୍ଟ କରିକି ଦହି ନେଇଛି। ସେଥିରେ ମୁଁ 2 ଚାମଚ ପାଣି ମିଶାଇ ଦେଇଛି। ଏଥିରେ ବେଶୀ ପାଣି ଦେବେନି, ଏମିତି ବହଳିଆ ରହିବ। ତ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ଦେଇଛି। ଏବେ ଆମେ ସେଥିରେ ଦେବା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଗୋଟେ ପିଞ୍ଚ, ଟିକେ ଘରେ କରିକି ରଖିଥିଲି ଲଙ୍କା ଗୁଣ୍ଡରୁ ଗୋଟେ ପିଞ୍ଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ତାପରେ ଏବେ ଆମେ ତଡ଼କା ପାଇଁ ଏଠି ତଡ଼କା ପ୍ୟାନ୍ ବସାଇ ଦେଇଛି, ଗରମ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ ତେଲ ବି ନେଇଯାଇଛି। ତେଲ ଗରମ ହେଇଗଲାଣି, ତ ଏବେ ଆମେ ସେଥିରେ ଜିରା ଦେବା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଏସବୁ ଭଲସେ ଫୁଟିଗଲା। ତ ଏବେ ଆମେ ସେ ରାଇତା ଉପରେ ତଡ଼କାଟାକୁ ଦେଇଦେବା। ଦେଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ଯେଉଁଟା, ଗୋଟେ କିଛି ହାଲକା ଗୋଟେ ପିଞ୍ଚ ତାକୁ ଏମିତି ସ୍ପ୍ରେଡ଼ କରିନେଇଛି ତା ଉପରେ, ଭଲ ଦେଖାଯିବା ପାଇଁ ଟିକେ। ତ ଏବେ ଏଇ ରେସିପିଟି ଆମର ରେଡ଼ି ହେଇଯାଇଛି। ଏଇ ରେସିପିଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।